শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবତ ଦଶମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। କୃଷ୍ଣଙ୍କ ବନ୍ୟ ଭୋଜି ବେଳେ ବ୍ରହ୍ମା ଆସୀଣ ବର୍ଷା ବାଳେ, ଯେମନ୍ତେ କରିଲେ ହରଣ, ଚତୁର୍ଦ୍ଦଶରେ ତା ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ହରି ସେବକ ଶିରୋମଣି, ଶୁଣ ଭାଗବତ ଆଣି। ସାଧୁଙ୍କ ମଧ୍ୟରେ ତୁ ହି ସାଧୁ, ତରିବୁ ଭବ ପରମାଧୁ। ଯେତେ କହିଲି ଭାଗବତ, ଦୋଷ ନହିଲା ତୋର ଚିତ। ସାଧୁ ଜନଙ୍କର ଏ ଗତି, ଯେସନେ ବିଟପି ଯୁବତୀ। ସ୍ୱାମୀ ସେବାରେ ରହି ପୁଣ, ବିଟପେ ଦେଇଥାଏ ମନ। ସଂସାରେ ଥାଇ ଯେ ମନ୍ତ, ନିକଟେ ପାଇ ସେ ଅନନ୍ତ। ଏବେ ତୁ ଶୁଣ ସ୍ଥିର ହୋଇ, ଭାବେ ସେବକେ ଏହା କହି। ମରଣୁ ତରି ଗୋପ ବାଳେ, ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲି କୁଦ, ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପ କୁମରଙ୍କୁ ଅନାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ସୁସଞ୍ଚ ବାଲି କୁଦ, ଚାହାନ୍ତେ ଲାଗଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀର, ଶୀତଳ ବହଇ ସମୀର। ନାନା କୁସୁମ ଜଳ ସ୍ଥଳ, ସୁବାସ ବହେ ପରିମଳ। ଶୁକ କୋକିଳ ନାଦ ଭଣି, ଭ୍ରମର ମନୋହର ଧ୍ୱନି। ନବ ପଲ୍ଲବ ତରୁଗଣ, ମୟୂର କଣ୍ଠନାଦ ଶୁଣ। ଏଠାରେ ହୁଅ ଏକ ମେଳ, ବୋଲନ୍ତି ପ୍ରଭୁ ଆଦି ମୂଳ। ବର୍ଷା କରନ୍ତୁ ଜଳପାନ, ସକଳେ କରିବା ସ୍ନାହାନ। ଦେଖ କୋମଳ ଘାସ ତୀରେ, ବାଛୁରୀ ଚରନ୍ତୁ ସଧୀରେ। ଅନ୍ନ ଭୋଜନ ବସି କର, ପଞ୍ଚପରାଣ ହେଉ ସ୍ଥିର। ବେଳ ହିଁ ହେଉଛି ଉଛୁର, କ୍ଷୁଧା ହେ ଦେହ ଥର ହର। ମରଣ ଉବୁରିଲ ଆଜ, ପେଟ ପୁରଇ ଅନ୍ନ ଭୁଞ୍ଜ। ତୁମ୍ଭ ମନକୁ ଯେ ଯୋଗାଇ, ହସି ବୋଲନ୍ତି ଭାବଗ୍ରାହୀ। କୃଷ୍ଣର ବୋଲ ଶୁଣି ପୋଇ, ଆନନ୍ଦ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନଥୋଇଲେ ବାଲି କୁଦେ। ବର୍ଷାଙ୍କୁ ଜଳ ପିଆଇଲେ, କୋମଳ ଘାସେ ଛାଡ଼ିଦେଲେ। ଗୋପାଳେ ସାରିଲେ ସ୍ନାହାନ, ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ, ଅନ୍ନ ଫେଡ଼ିଲେ ଯେ ଯାହାରେ। କେ ବୃକ୍ଷ ଡାଳୁ ପତ୍ର ଆଣି, ବିଷ୍ଣୁ ସୁମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ଯାଇ, ଅନ୍ନ ବାଢ଼ନ୍ତି ତାହା ଧୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ, କେ ବୃକ୍ଷ ଆଣନ୍ତି ବକଳ। ଯେ ଯାହା ମତେ ଅନ୍ନ ଥୋଇ, କୃଷ୍ଣ ବୋଲନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମୋତେ, ବ୍ୟଞ୍ଜନ ଆଣିଛ କି କେତେ। ଶୁଣି ସାନନ୍ଦ ମନେ ପୋଏ, ମଧ୍ୟେ ବସିଲେ ଦେବରାଏ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି, ଦେଖାନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ, ବ୍ୟଞ୍ଜନ ଆଣିଛି ବହୁତ। ବଗଡ଼ା ଅନ୍ନ କେ ଆଣିଲା, ବେଲ କରଡ଼ି ଲୁଣ ଅଁଳା। କେ ବୋଲେ ଦଧି ଅନ୍ନ ମୋର, ନିର୍ମଳ ଦେଖ ଚକ୍ରଧର। କେ ବୋଲେ ତୁଚ୍ଛା ଅନ୍ନ ମୋର, ଗୁଞ୍ଜିବି ପଛେ ଗୋଳି ନୀର। ଏମନ୍ତେ ନେଇ ଦେଖାଇଲେ, ବେଢ଼ି ଗୋବିନ୍ଦଙ୍କୁ ବସିଲେ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ, ବେଣୁ ଖୋଲିଲେ ବାମ ପାଶେ। କାଖେ ଡାକିଲେ ସିଙ୍ଗା ବେତ, ଅନ୍ନ ପୁଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଁଏଳା, ହୃଦେ ଲମ୍ବଇ ବନମାଳା। ପୁଅଙ୍କୁ ବୋଲେ ଭାବଗ୍ରାହୀ, ବସ ମଣ୍ଡଳାକାର ହୋଇ। ତୁମ୍ଭଙ୍କୁ ପରସଇ ଅନ୍ନ, ନିଶ୍ଚିନ୍ତେ କର ହୋ ଭୋଜନ। ଶ୍ରୀକୃଷ୍ଣ ବୋଲେ ବଜ୍ର ପୋଏ, ବସି ମଣ୍ଡଳାକାର ହୋଏ। ସହସ୍ରେ କେଶର କମଳ, ଯେହ୍ନେ ବେଷ୍ଟିତ ପଦ୍ମଦଳ। ଶୋଭା ପାଇଲା ବୃନ୍ଦାବନ, ହରସେ କରନ୍ତି ଭୋଜନ। ସକଳ ପୁଅଙ୍କୁ ପରସି, ମଧ୍ୟେ ବସିଲେ ବ୍ରହ୍ମରାଶି। କୃଷ୍ଣର ଗୋଷ୍ଠୀ ପଦ୍ମ ପ୍ରାୟ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବିବିଧ ମତେ ପରିହାସ,
ଗୋପକୁମରେ ହସ ହସ ଦିବ୍ୟ ବ୍ୟଞ୍ଜନ ମୁଖେ ଭରି ବୋଲନ୍ତି ଶୁଣ ନର ହରି ଏ ସ୍ୱାଦ ଅଧିକ ମୋହର ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଅଧରେ ଦିଅନ୍ତି ଏକକୁ ଆରେକ କହନ୍ତି ଆନନ୍ଦ ଗୋପାଳଙ୍କ ମନ ହରସେ କରନ୍ତି ଭୋଜନ। ଯଜ୍ଞ ଭୋକତା ବାଳ କେଳି ଦେଖନ୍ତି ସ୍ୱର୍ଗ ଲୋକେ ମିଳି ଆନନ୍ଦ ଗୋପାଳଙ୍କ ମନ ଏମନ୍ତେ କରନ୍ତି ଭୋଜନ। ବ୍ରହ୍ମା ଯେ ଦେଖୁଥିଲା ଶୂନ୍ୟ ଆସି ମିଳିଲା ବୃନ୍ଦାବନେ ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ ଆତ୍ମାକୁ ନ ଚିହ୍ନଇ କିଛି ଗୋପାଳ ମେଳେ ଭୁଞ୍ଜୁ ଅଛି। ଏହାର ଅବିବେକପଣ କେହ୍ନେ ବୋଲାଇ ନାରାୟଣ ଏକଥା ଜାଣିବା କେମନ୍ତେ ସନ୍ଦେହ ଲାଗିଲା ତ ମୋତେ। ଏହାକୁ ମାୟା ମୁଁ କରିବି ବତ୍ସା ବାଳକ ହରି ନେବି ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାରଇ ବସି ଅନ୍ନ ଭୁଞ୍ଜନ୍ତି ବ୍ରହ୍ମ ରାଶି କୋମଳ ତୃଣ ଚରି ଚରି ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳେ ଭରି ଗୋପାଳେ ବତ୍ସା ନ ଦେଖିଲେ ଅନ୍ନ ଭୋଜନ ଉପେଖିଲେ। ଚକିତେ ଚଉଦିଗେ ଚାହିଁ ବୋଲନ୍ତି କୃଷ୍ଣକୁ ଅନାଇ ନିକଟେ ବତ୍ସା ଦିଶୁ ନାହିଁ ଯେଝାରେ ଆଣିବା ଅଡ଼ାଇ। ଶୁଣି ବୋଲନ୍ତି କୃଷ୍ଣ ହସି ମୁହିଁ ଆଣିବି ବନେ ପଶି ମୁଖେ ଭୋଜନ ତୁମ୍ଭେ କର କହି ଉଠିଲେ ଚକ୍ରଧର। ପଞ୍ଚ ଯେ ଗ୍ରାସ ତୁଣ୍ଡେ ଭରି ଅନ୍ନ ପୁଡ଼ାଏ କରେ ଧରି ଗିରିକାନନ ନଦୀ ତୀରେ ଖୋଜନ୍ତି ଘର୍ମଜର ଡରେ। କୃଷ୍ଣ ନ ଦେଖି ବେଦପତି ମିଳିଲା କୁମରଙ୍କ କତି ମାୟାର ବଳେ ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି ବୃନ୍ଦାବନକୁ ଅନାଇଲା ନିଜ ଭୁବନେ ବିଜେ କଲା। ବତ୍ସା ନ ପାଇ ବନ ମାଳି ଭୋଜନ ସ୍ଥାନେ ଯାଏ ମିଳି ଦେଖିଲେ ଗୋପ ପୁଏ ନାହିଁ ଚକିତେ ଚଉଦିଗେ ଚାହିଁ ବୋଲନ୍ତି କିସ ଅଦ୍ଭୁତ କେନେଲା ବତ୍ସା ଗୋପ ସୁତ। ଧ୍ୟାନେ ନିରୋପି ଦେବେ ଚାହିଁ ଜାଣିଲେ ପ୍ରଭୁ ଭାବଗ୍ରାହୀ ବିଧାତା ମୋତେ ମାୟା କରି ବତ୍ସା ବାଳକ ନେଲା ହରି। ମୋତେ ଦେଖାଇଲା ସ୍ୱଭାବ ଆଜ ଗଞ୍ଜିବି ତାର ଗର୍ବ ଗୋପ ଯୁବତୀଙ୍କର ହିତେ ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ ଉଭୟ ରୂପ ଅଙ୍ଗୀକାରୀ ବତ୍ସା ବାଳକ ରୂପ ଧରି। ଯେତେ ବାଛୁରୀ ଗୋପ ପୁଏ ଜାତ ହୋଇଲେ କୃଷ୍ଣ ଦେହେ ଯାହାର ଯେମନ୍ତ ସ୍ୱଭାବ ମାୟା ଭିଆଣ ପଦ୍ମନାଭ ବିବିଧ ରଙ୍ଗେ କାଛ ପିନ୍ଧି ଗୁଞ୍ଜା ମୟୂର ପୁଛ ବାନ୍ଧି କର ପୟର ଶିକା ଡାଳି ଖଞ୍ଜି ମୁକୁତା ବିଦମାଳି। ବେଣୁକ ଠାଉ ସିଙ୍ଗା ବେତ ଯାହାର ସ୍ୱରୂପ ଯେମନ୍ତ ବଚନ କହନ୍ତି ଯେମନ୍ତ ରୂପ ବୟସ ସେହି ମତ। ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ ଯାହାର ଯେମନ୍ତ କୁନ୍ତଳ ଓଙ୍କାରୁ ଯେହ୍ନେ ବେଦ ଖରି ସର୍ବସ୍ୱରୂପ ନର ହରି। ବେଳ ହୋଇଲା ଅସ୍ତ କାଳ ଗୋପେ ଚଳିଲେ ନନ୍ଦବାଳ ଆପେ ବାଛୁରୀ ଆପେ ପୋଏ ଆତ୍ମାକୁ ଆପଣେ ଅଡ଼ାଏ। ପ୍ରବେଶ ଗୋପପୁର ଲାଗେ ପୋଏ ନାଚନ୍ତି ନାନା ରଙ୍ଗେ। ମୁରଲି ଶୁଣି ଗୋପ ନାରୀ ପାଛୋଟି ଗଲେ ଅଗସରି ପୁତ୍ରଙ୍କୁ ଦେଖି ସ୍ନେହ ଭରେ ହୃଦେ ଚାପିଲେ ତୋଳି କରେ। ଆନନ୍ଦ କେ ପାରିବ କହି ତନ୍ୟ ପିଆନ୍ତି ଚୁମ୍ବ ଦେଇ ଗୋବତ୍ସା ଗଲେ ଯେଝା ଘରେ ଗୋପୀ ମିଳିଲେ ନିଜ ପୁରେ। ପୁତ୍ରଙ୍କୁ ମାଜଣା କରାଇ ଦଧିଲ ବଣି ଅନ୍ନ ଦେଇ ଯେଝାରେ କରାଇ ଶୟନ ଆନନ୍ଦ ଗୋପୀଙ୍କର ମନ। ରାତ୍ରେ ଅଇଲେ ବନୁ ଗାଇ ହୁଙ୍କାର ନାଦେ ବେଗେ ଧାଇଁ କୋଳେ ଆବୋରି ବତ୍ସା ଲେହି ସ୍ତନ ପିଆନ୍ତି ସ୍ନେହ ବହି। କି ପୁଣ୍ୟ ଗୋପୀ ଜନଙ୍କର କୋଳେ ଧଇଲେ ଚକ୍ରଧର ପୂର୍ବେ ଅଛନ୍ତି ତପ କରି
ସ୍ତନ୍ୟ ପିଆନ୍ତି ନର ହରି। ଭାଗ୍ୟ କେ କହୁ ତାହାଙ୍କର, ଯାହା ନ ପାନ୍ତି ବ୍ରହ୍ମାହର। ଏକଥା ନ ଜାଣନ୍ତି କେହି, ମାୟା ଭିଆଣ ଭାବଗ୍ରାହୀ। ନିତ୍ୟ ଚରାନ୍ତି ବସା ବନେ, ଗୋପେ ମିଳନ୍ତି ରାତ୍ର ମାନେ। ଏମନ୍ତେ ପୁରିଲା ବରଷ, ଶୁଣ ରାଜନ କୃଷ୍ଣ ରସ। ଦିନେକ ରାମ ଘେନି ସଙ୍ଗ, ବନେ ଚଳିଲେ ଶ୍ରୀରଙ୍ଗ। ପର୍ବତ ନାମ ଗୋବର୍ଦ୍ଧନ, କାଳିନ୍ଦୀ ତୀରେ ଘୋର ବନ। ଗୋପ କୁମର ଘେନି ହରି, ସେ ବନେ ଚରାନ୍ତି ବାଛୁରୀ। ପର୍ବତେ ଗାଈ ଚରୁଥିଲେ, ତଳେ ବଚ୍ଚାଙ୍କୁ ଅନାଇଲେ। ଦେଖି ଧାଇଁଲେ ଅତି ଖରେ, ତଳେ ମିଳିଲେ ସ୍ନେହ ଭରେ। ଊର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ, ପର୍ବତୁ ପଡ଼ନ୍ତେ ଓହ୍ଲାଇ। ଗୋପାଳେ ଓଗାଳିଲେ ଆସି, କରେଲ ଉଡ଼ି ମାନ ତ୍ରାସି। ତାଙ୍କ ବାରଣ ନ ମାନିଲେ, ପର୍ବତ ତଳେ ନ ମିଳିଲେ। ଆବରି ଯେ ଯାହାର ବସା, ଅମ୍ବାଳି ଲିହିବାରେ ଇଚ୍ଛା। ସ୍ତନ୍ୟ ପିଆନ୍ତି ଦେହ ଲିହି, ହୁଙ୍କାର ନାଦେ ସର୍ବଗାଇ। ଓଗାଳି ନ ପାରି ଗୋପାଳେ, ଲଜ୍ଜାରେ ରହିଲେ ସକଳେ। ଗୋପାଳେ ଥିଲେ ଗିରି ପରେ, ତଳେ ମିଳିଲେ ଧାତିକାରେ। ନିଜ ବାଳକ ଦେଖି ତଳେ, ସ୍ନେହ କରିଲେ କାଖେ କୋଳେ। ମାୟାକୁ ମର ମୁଖ ଚାହିଁ, ଗୋପାଳେ ହୋଇଲେ କମୋହି। ଚୁମ୍ବନ ଦେଇ ହୃଦେ ଚାପି, ସ୍ନେହ ବୁଝିଲେ ବେନି ଆଖି। ଗୋରୁ ଗୋପାଳ ସ୍ନେହ ଭର, ଦେଖିଣ ରୋହିଣୀ କୁମର। ବାଳନ୍ତି ବୃକ୍ଷ ତଳେ ରହି, ଏମନ୍ତ ଦେଖିଲା ତ ନାହିଁ। ପୂର୍ବହୁ ସ୍ନେହ ତ ଅତ୍ୟନ୍ତ, ଏକଥା ଜାଣନ୍ତା କେମନ୍ତ। ମୋତେ ତ ସନ୍ଦେହ ଲାଗିଲା, କିବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳେ, ଯେତେ ବାଛୁରୀ ଗୋପ ବାଳେ। ଦିଶନ୍ତି ଚାରି ଚାରି ଭୁଜ, କୋଟିଏ କାମ ଜିଣି ତେଜ। ପୀତ ବସନ କୋଟି ମାଝେ, ମଣିକୁଣ୍ଡଳର ବିଗଞ୍ଜେ। ଦେଖି ଚକିତ ହଳଧର, କୃଷ୍ଣକୁ କହନ୍ତି ମଧୁର। ଦେବତା ଋଷି ଏ ନୁହନ୍ତି, ତୋହର ପ୍ରାୟ କଦିଶନ୍ତି। ନିଜ ବାଳକ ବଶ୍ଚା କାହିଁ, ତୋତହୁଁ ଆନନ ଦିଶଇ। ମାୟା କି କରିଅଛୁ ମୋତେ, କେମନ୍ତେ ଯିବଇଁ ପରତେ। ହସି ବୋଲନ୍ତି ନନ୍ଦବଳା, ବ୍ରହ୍ମା କଷଣ ମୋତେ ଦେଲା। ବନେ ଭୋଜନ ଦେଖି ମୋର, ହରିଲା ବାଛୁରୀ କୁମର। ଏମାନ ଭିଆଇଲି ମୁହିଁ, ଶୁଣିମା ସାବଧାନ ହୋଇ। ଶୁଣି ସାନନ୍ଦ ବଳରାମ, କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପେ ମିଳିଲେ ରାତ୍ର କାଳେ, ଶୟନ ଯଶୋଦାର କୋଳେ। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବସା ହରି ନେଲା, ମଞ୍ଚକୁ ବରଷେ ହୋଇଲା। ବିଧାତା ବିଚାରଇ ମନେ, କୃଷ୍ଣେ ଭେଟିବି ବୃନ୍ଦାବନେ। କେମନ୍ତ କଲେ ଦାମୋଦର, ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରି ଏହା ମନେ, ବେଗେ ମିଳିଲା ବୃନ୍ଦାବନେ। ଦେଖିଲା ଯମୁନାର କୂଳେ, ବସା ବାଳକ କୃଷ୍ଣ ମେଳେ। ମୁରଲି ବାଇନା ନାଛନ୍ଦେ, ବାଳକେ ନାଚନ୍ତି ଆନନ୍ଦେ। ନିଶ୍ଚିନ୍ତେ ଚରାନ୍ତେ ବାଛୁରୀ, ମଧ୍ୟେ ବିଜୟ ନର ହରି। ଦେଖି ଚକିତ ପ୍ରଜାପତି, ବନେ ଚାହଇଁ ଚଉକତି। ଚକିତ ହୋଇ ଛନ ଛନ, ବିଧାତା ବିଚାରଇ ମନ। ବସା ବାଳକ ମୁହିଁ ନେଇ, ମାୟା ଶୟଳେ ଅଛି ଥୋଇ। ଏହାଙ୍କୁ କାହୁଁ ଭିଆଇଲା, ଏମନ୍ତ ବୋଲି ବାହୁଡ଼ିଲା। ଦେଖିଲା ନିଜ ପୁରେ ଯାଇ, ବସା ବାଳକେ ଛନ୍ତି ରହି। ପୁଣି ମିଳିଲା ନଦୀ ତୀରେ, ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରାନ୍ତେ ବାଛୁରୀ, ନାଚନ୍ତି ବେଣୁନାଦ କରି। ଉଭୟ ସଙ୍କଟେ ବିଧାତା, ମନେ ପାଇଲା ଗରୁ ଚିନ୍ତା। ପୁଣି ଦେଖିଲା ଯାଇ ଘରେ, ଆସି ମିଳିଲା ନଦୀ ତୀରେ। ବିଧାତା ବିଚାରି ଚକିତ, ବୋଲଇ ଏତ ବିପରୀତ। ମୋର ଭୁବନେ ଶୋଇଛନ୍ତି, ପୁଣି ଏ ବନେ ଚରୁଛନ୍ତି। ଏହାଙ୍କୁ କାହୁଁ ଏ ଆଣିଲା, ମୋତେ ତ ସନ୍ଦେହ ଲାଗିଲା। କି ବୁଦ୍ଧି କରିବଇଁ ଆଜ, ମୋତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବସା ଦେବି ଆଣି,
କୋପ କରିବେ ଚକ୍ର ପାଣି କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ କରିବି କେବଳ ଉପାୟ ନପୁଣ କୋପେ ଦେବରାୟ କୋପ କରିଣ ଶିରି ବସି ଆନ ବ୍ରହ୍ମାଏ ଭିଆଇଛି ନୁହଇ ମୋହର ସଞ୍ଚିଲା ଆନ ବ୍ରହ୍ମା କି ଭିଆଇଲା ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କି ଲୁଚାଇ ନିଜ ମାୟାରେ ନିଜେ ଜଡ଼ି ବ୍ରହ୍ମା ଭ୍ରମିଲା ପଥ ହୁଡ଼ି ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ ଘୋର ଅନ୍ଧାର ରାତ୍ର ମାନେ କୁହୁଡ଼ି ଦିଶେ କି ଗଗନେ ଦିବସେ ଜୁଳୁ ଜୁଳା ପୋକ ପ୍ରକାଶି ପାରେ କି ଆଲୋକ କ୍ଷଣକେ ହୋଇଲା ସଚେତ ପୁଣି ଚାହଁ ଭୟଚିତ ଯେତେ ବାଛୁରୀ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ ନୀଳ ଜଳ ଦତନୁ କାନ୍ତି ପୀତ ବସନ ଝଟକନ୍ତି ଶ୍ରବଣେ କୁଣ୍ଡଳ ବିରାଜେ ରବି କିରଣ ତେଜ ଗଞ୍ଜେ ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଓଢ଼ି ଆଣି ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ ଦକ୍ଷିଣ କରେ ଚକ୍ର ଶୋହେ ରୂପେ କୋଟିଏ କାମ ମୋହେ କରେ କଙ୍କଣ କଣ୍ଠେ ହାର ଚରଣେ ବାଜେଣି ନୂପୁର କୋମଳ ତୁଳସୀର ମାଳ କଣ୍ଠୁ ଲମ୍ବଇ ପାଦ ତଳ ବିକଚ କମଳ ଲୋଚନ ଅଧର ବିମ୍ବ ଫଳ ବର୍ଣ୍ଣ ଯାର ମହିମା ପରିମାଣି ବେଦ ପୁରାଣେ ହେ ନ ଜାଣି ସ୍ତୁତି କରନ୍ତି ସୁର ମୁନି ପାଦେ ଖଟନ୍ତି ପଦ୍ମଜୋନି ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମା ହେ ସେବନ୍ତି ପୟର ପୂଜନ୍ତି ନାନା ଉପହାରେ ନୃତ୍ୟ କରନ୍ତି ଗୀତ ସ୍ୱରେ ସମ୍ବରୁ ବ୍ରହ୍ମ ପରିଜନ୍ତେ ବ୍ରହ୍ମାଣ୍ଡେ ଅଛନ୍ତି ଯେ ଯେତେ ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠାତା ଦୈବତ ବୁଦ୍ଧି ଚେତନା ଅହଙ୍କାର ଯେତେ ମନର ବିକାର ଯେଝା ବିଷୟ ଅନୁରୂପେ ଖଟନ୍ତି ବ୍ରହ୍ମଙ୍କ ସମୀପେ ମଣିମା ଆଦି ଅଷ୍ଟନୀତି କାଳ ସ୍ୱଭାବ କର୍ମ ସିଦ୍ଧି ସେବା କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କର ଚିତ ଖଟନ୍ତି ଗୋବିନ୍ଦ ପୟର ଦେଖିଛ ଗୀତ ବେଦବର କୋଟି ଅଂଶରେ ତୁଲ୍ୟ ନୋହେ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ ହେମନ୍ତ କୃଷ୍ଣ ମାୟା ଦେଖି ଭये ବୁଝିଲା ଅଷ୍ଟ ଆଖି ଯେସନେ ଦେବୀ ପୂଜା ଯୋଗେ କାଷ୍ଠ ପିତୁଳା ଥୋଇ ଆଗେ ତେସନେ ହୋଇ ବେଦବର ରହିଲା ଗୋବିନ୍ଦ ଛାମୁର ବେଦେ ଗୋଚର ନୋହେ ଯେହୁ ମହାମହିମ ମହାବାହୁ ପ୍ରମାଣି ନ ପାଇଲା ଅନ୍ତ ବ୍ରହ୍ମା ହୋଇଲା ମୋହଗତ କଣ୍ଠେ ହୋଇଲା ପଞ୍ଚ ପ୍ରାଣ ଜାଣିଲେ କମଳା ରମଣ ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ ମାୟା ପଟଳ ଉହାଡ଼ିଲେ ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହଁ ଚଉକତି ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚାରି ଦିଗେ ବନ ପଶୁଙ୍କ ହିଂସା ନାହିଁ ଚରନ୍ତି ମିତ୍ର ପ୍ରାୟ ହୋଇ ଦେଖିଲା କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୁହଳେ ପୁଣି ଦେଖିଲା କେହି ନାହିଁ ଚକିତେ ଚଉଦିଗେ ଚାହିଁ ସଭୟ ଚିତେ ଛନ ଛନ ଆରତେ ବୁଝିଲା ନୟନ ଘଡ଼ିକେ ପୁଣି ଅନାଇଲା ଦେଖଇ ଗୋବିନ୍ଦର ଲୀଳା ବାମ କରରେ ଅନ୍ନ ଘେନି ବର୍ଷା ଖୋଜନ୍ତି ବନେ ଭ୍ରମି ଦେଖି ବାହନ ଉପେଖିଲା କୃଷ୍ଣର ନିକଟେ ମିଳିଲା ପାଦେ ପଡ଼ିଲା ବେଦବର ଅବନି ଦିଶିଲା ସୁନ୍ଦର ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେମନ୍ତେ ଦିଶଇ ଚାରି ମୁକୁଟ ଶିରେ ଥିଲା କୃଷ୍ଣର ଚରଣେ ଲାଗିଲା ବେନି ଚରଣେ କର ଦେଇ ଭୟେ ବୋଲଇ ତ୍ରାହି ତ୍ରାହି ପୂଜିଲା ଗୋବିନ୍ଦ ପୟର ଦେଇ ବିବିଧ ଉପହାର ପାଦ ଧୋଇଲା ଚକ୍ଷୁ ଲୁହେ ମନ ନିବେଶୀ ପଦ୍ମ ପାଏ ସତେକ ବେଳ ପାଦେ ପଡ଼ି ଉଠିଲା ବେନି କର ଯୋଡ଼ି ସ୍ତୁତି କରଇ ଚାରି ବେଦେ ଆନନ୍ଦେ ଶୋକ ଗଦ ଗଦେ ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ
ବର୍ଷା ହରଣ ଏହୁ ଛାନ୍ଦ ଏଣେ ଛାଡ଼ିବ ମୋହ ଫାନ୍ଦ ଗର୍ବ ଗଞ୍ଜନ ଯାର ବାନା ଭକ୍ତ ଜନଙ୍କ ବଜ୍ର ସ୍ନେହା ଭକ୍ତ ବତ୍ସଳ ନର ହରି ଯାହାର ନାହିଁ ମିତ୍ର ହରି ସେ ହରି ପାଦେ ଦେଇଛି ତ କହିଲା ଦାସ ଜଗନ୍ନାଥ।